ଥରେ ମା ଲକ୍ଷ୍ମୀ ଠାକୁରାଣୀ ପଚାରିଲେ ମହାପ୍ରଭୁ ଜଗନ୍ନାଥ ହେଲେ ପ୍ରଭୁ ପ୍ରକୃତରେ ଏତେ ଲୋକ ଯା ଆସ କରୁଛନ୍ତି, ଏତେ ଭକ୍ତ ଗହଳି ଲାଗିଛି, ପ୍ରକୃତରେ ତମେ କିଏ ମୁଁ କାହିଁ ଚିହ୍ନି ପାରୁନି, ଜାଣିପାରୁନି। ମହାପ୍ରଭୁ ସୁନ୍ଦର ଭାବରେ କହିଥିଲେ, ହେ ଲକ୍ଷ୍ମୀ ତୁମେ ହେଉଛ ଜଗତ, ମୁଁ ହଉଛି ନାଥ, ତେଣୁ ମୋ ନାମ ଜଗନ୍ନାଥ। ତେଣୁ ଜଗତ ଯାହାଙ୍କ ପାଖରେ ଅଛନ୍ତି ତାଙ୍କୁ ଆପଣ ବୁଝିପାରିଲନି କଲରଟା କରିଦେଇଗଲା।